ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କଳିଯୁଗ କେବେ ଶେଷ ହେବ, କଳିଯୁଗର ଅନ୍ତ କେବେ ଘଟିବ। ବୈଦିକ ପୁରାଣ ଅନୁସାରେ ଯୁଗ ହେଉଛି ଚାରୋଟି: ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳିଯୁଗ। ବର୍ତ୍ତମାନ ଆମେ ଯେଉଁ ଯୁଗରେ ଅଛନ୍ତି, ତାହା ହେଉଛି କଳିଯୁଗ। ବେଦ ପୁରାଣ ମଧ୍ୟ କୁହାଯାଇଛି, ସୃଷ୍ଟିର ଆରମ୍ଭ ସତ୍ୟଯୁଗରୁ ହୋଇଥିଲା ଏବଂ କଳିଯୁଗରେ ଶେଷ ହେବ ବୋଲି କୁହାଯାଇଛି। ବେଦ ପୁରାଣରେ ଆହୁରି ମଧ୍ୟ କୁହାଯାଇଛି ଯେ ଯେତେବେଳେ ଅଧର୍ମ ଅଧିକ ବଢ଼ିଯିବ, ସେତେବେଳେ ଯୁଗର ଅନ୍ତ ଘଟିବ। କଳିଯୁଗର ଶେଷ ସମୟରେ ଯେତେବେଳେ ଅଧିକ ଅଧର୍ମ ବଢ଼ିଯିବ, ଅଧିକ ପାପ ବଢ଼ିଯିବ, ଲୋକମାନେ ସମସ୍ତେ ମ୍ଲେଚ୍ଛ ପ୍ରାୟ ହୋଇଯିବେ। ଲୋକମାନଙ୍କର ଆଚାର ବିଚାର ଠିକ୍ ରହିବ ନାହିଁ, ଶାସ୍ତ୍ର ନିୟମକୁ ମାନିବେ ନାହିଁ ଏବଂ ସେହି ସମୟରେ ଭଗବାନ ବିଷ୍ଣୁ ସମ୍ବଳ ଗ୍ରାମରେ ବିଷ୍ଣୁଯଶ ନାମକ ବ୍ରାହ୍ମଣ ଘରେ ଭଗବାନ କଳ୍କି ଅବତାର ଗ୍ରହଣ କରିବେ ଏବଂ ଦୁଷ୍ଟମାନଙ୍କୁ ଦଳନ କରି, ପାପୀମାନଙ୍କୁ ଦଳନ କରି, ସାଧୁମାନଙ୍କୁ ରକ୍ଷା କରି ଧର୍ମ ପ୍ରତିଷ୍ଠା କରିବେ। ଭାଗବତ ମହାପୁରାଣରେ କୁହାଯାଇଛି, କଳିଯୁଗ କେବେ ଶେଷ ହେବ ଏବଂ ସତ୍ୟଯୁଗ କେବେ ଆରମ୍ଭ ହେବ। ଯେ କାଳେ ଚନ୍ଦ୍ର ସୂର୍ଯ୍ୟ ବେନି, ପୁଷ୍ୟା ନକ୍ଷତ୍ର ଗୁରୁ ଘେନି, କର୍କଟ ରାଶି ଏକା ବେଳେ ଆସିବେ କଥା ଦେଖିଲେ, ଜାଣିବ ସତ୍ୟ ଯୁଗ ଆଦ୍ୟ, ଏ ଭାବେ ପୁରାଣ ସମ୍ବାଦ। ଅର୍ଥାତ୍ ଯେଉଁ ସମୟରେ ଚନ୍ଦ୍ର ସୂର୍ଯ୍ୟ ପୁଷ୍ୟ ନକ୍ଷତ୍ରରେ ବୃହସ୍ପତିକୁ ସଙ୍ଗରେ ନେଇ କର୍କଟ ରାଶିରେ ଚଳନ ହେବ, ସେହିଦିନ ସତ୍ୟଯୁଗ ଆରମ୍ଭ ହେବ। ଯେକାଳେ ଚନ୍ଦ୍ର ସୂର୍ଯ୍ୟ ବେନି, ପୁଷ୍ୟା ନକ୍ଷତ୍ର ଗୁରୁ ଘେନି, କର୍କଟ ରାଶି ଏକାବେଳେ ଆସିବେ ଏକଥା ଦେଖିଲେ, ଜାଣିବ ସତ୍ୟ ଯୁଗ ଆଦ୍ୟ, ଏଭାବେ ପୁରାଣ ସମ୍ବାଦ। ଯେଉଁ ସମୟରେ ଚନ୍ଦ୍ର ସୂର୍ଯ୍ୟ ପୁଷ୍ୟା ନକ୍ଷତ୍ରରେ ବୃହସ୍ପତିକୁ ସଙ୍ଗରେ ନେଇ କର୍କଟ ରାଶିରେ ଚଳନ ହେବ, ସେହିଦିନ ସତ୍ୟଯୁଗ ଆରମ୍ଭ ହେବ ବୋଲି କୁହାଯାଇଛି। ପ୍ରିୟ ସଜ୍ଜନ, ତେଣୁ ସତ୍କର୍ମ କରନ୍ତୁ, ଭଗବାନଙ୍କ ଚରଣରେ ଶରଣ ପଶନ୍ତୁ, ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତୁ, ଭାଗବତ ଗୀତା ପାଠ କରନ୍ତୁ। ତେବେ ଯାଇ ଏ ଭବସାଗରରୁ ଉଦ୍ଧାର ହେଇପାରିବା, ଏ ଘୋର କଳିକାଳରୁ ଉଦ୍ଧାର ହେଇପାରିବା। ତାହେଲେ ଆଜିର ବାଣୀ ଏଠି ବିରାମ ଦେଉଛି। ଜୟ ଜଗନ୍ନାଥ।